सौगंध मुझे इस मिट्टी की, मैं देश मिटने नहीं दूंगा। ପଦ୍ମ ପୁରସ୍କାରରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କୁ ମିଳିବ ଭାରତ ରତ୍ନ। କିନ୍ତୁ କାହିଁକି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥାଇପାରେ। ମାତ୍ର ପିଏମ୍ ମୋଦି ଏମିତି କିଛି କରିଛନ୍ତି, ଯାହା ପୁରା ଭାରତ ବର୍ଷରେ କୌଣସି ନେତା କରିପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଭାଙ୍ଗି ଦେଇଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ। ଏହା ହେଉଛି ସବୁଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ପଦରେ ରହିବାର ରେକର୍ଡ। मैं नरेंद्र दामोदर दास मोदी 2014 ମେ 26ରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ପଦ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। ଏହା ପରଠାରୁ କ୍ରମାଗତ ଭାବେ 4398 ଦିନ ପର୍ଯ୍ୟନ୍ତ ଏହି ପଦ କାୟମ ରଖିପାରିଛନ୍ତି ସେ, ଯାହାକି 1952 ମସିହାରେ ଦେଶରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବା ପରେ ପ୍ରଥମ ଘଟଣା। ଏହି ସଫଳତା ପାଇଁ ବିଭିନ୍ନ ଦେଶ ପକ୍ଷରୁ ପିଏମ୍ ମୋଦିଙ୍କ ନିକଟକୁ ଛୁଟିଛି ଅଭିନନ୍ଦନର ସୁଅ। ମୋଦିଙ୍କୁ ପ୍ରଶଂସା କରି ଆମେରିକା କହିଛି, ଏହା ଲୋକଙ୍କ ବିଶ୍ୱାସର ପ୍ରମାଣ। ସେହିଭଳି ମୋଦିଙ୍କୁ ଜଣେ ପରିବର୍ତ୍ତନକାରୀ ନେତା ବୋଲି କହିଛନ୍ତି ଏସିଆ, ଆଫ୍ରିକା, କାରାବିଆନର ବିଭିନ୍ନ ସରକାର। मोदी के जो बहुत बड़ी सक्सेस रही है, पहला, इकॉनमी is phenomenal. दूसरा, पहले हिंदुस्तानियों को एक छोटी नजर देखा जाता था कि हिंदुस्तानी, इंडियंस, वो उन्होंने बिल्कुल बदल दिया है। एक फौज के अंदर आत्मनिर्भर चीज लेके आए हैं। वो 170 हटाया, किसी ने सपने भी नहीं सोचा था ये हट सकता। नरेंद्र मोदी के नाम पर वोट अभी नहीं, अगले 50-60 साल तक मांगा जाता रहेगा। ବିରୋଧୀଙ୍କ କଟାକ୍ଷ ଭିତରେ ମୋଦି ଗଣାଇଛନ୍ତି ନିଜ ସଫଳତା। ଏକ୍ସରେ ଏକ ପୋଷ୍ଟ କରି ସେ ଲେଖିଛନ୍ତି, ବିଶ୍ୱାସ, ବିକାଶ ଓ ଜନକଲ୍ୟାଣ, ଏହି ତିନୋଟି ମୂଳ ଭିତ୍ତି ଉପରେ ଗତ 12 ବର୍ଷ ଧରି ତାଙ୍କ ସରକାରର କାର୍ଯ୍ୟ ଆଧାରିତ। ଜନଧନ ଯୋଜନା, ଆୟୁଷ୍ମାନ ଭାରତ, ପିଏମ୍ ଆବାସ, ଜଳ ଜୀବନ ମିଶନ, ଉଜ୍ଜଳା ଯୋଜନା, ଷ୍ଟାର୍ଟଅପ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ଓ ମହିଳା ସଶକ୍ତିକରଣ, ଏହିଭଳି ଯୋଜନା ମାଧ୍ୟମରେ କୋଟି କୋଟି ଲୋକ ଉପକୃତ ହୋଇଛନ୍ତି ବୋଲି ଦାବି କରିଛନ୍ତି ମୋଦି। ମୋଦି ଏକ୍ସରେ ଲେଖିଛନ୍ତି, ନମ୍ରତା, ସମର୍ପଣ ଏବଂ କର୍ତ୍ତବ୍ୟ ନିଷ୍ଠା ଜନସାଧାରଣଙ୍କ ବିଶ୍ୱାସ ଅର୍ଜନର ସଦ୍ଗୁଣ। ଗରିବ କଲ୍ୟାଣ, ସୁଶାସନ ଓ ବିକାଶ ହିଁ ତାଙ୍କ ସରକାରଙ୍କ ମୂଳ ଲକ୍ଷ୍ୟ। ମୋଦିଙ୍କ ସଫଳତାକୁ ନେଇ ଏବେ ଉତ୍ସାହର ମାହୋଲ ଭିତରେ ପୁରା ଦେଶର ବିଜେପି କର୍ମୀ ଓ ନେତା। ନୂଆ ଉର୍ଜା, ନୂଆ ଆତ୍ମବିଶ୍ୱାସ ଭରି ଦେଇଛି ମୋଦିଙ୍କର ଏହି ସଫଳତା। ବିଜେପି ଆରମ୍ଭ କରିଛି ପ୍ରଗତି ପଥ ଯାତ୍ରା ଓ ବିକଶିତ ଭାରତ ସଂକଳ୍ପ ସମ୍ମିଳନୀ। ଲୋକଙ୍କ ନିକଟରେ ଦଳ ରଖିବ ମୋଦି ସରକାରଙ୍କ ରିପୋର୍ଟ କାର୍ଡ। ସେପଟେ ପେପର ଲିକ୍ ମାମଲାରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ହେଲେ ନିଜକୁ ଉଦ୍ଧାର କରିବା ଲାଗି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ପୂର୍ବରୁ ମୋଦିଙ୍କ ସଫଳତା ପାଇଁ ଦୀପଦାନ କରିଛନ୍ତି ଧର୍ମେନ୍ଦ୍ର। ବିଜେପିର ଫୋକସରେ ଆଗାମୀ ଦିନର ରାଜ୍ୟ ନିର୍ବାଚନ ଓ ଜାତୀୟ ରାଜନୀତି। ମୋଦି ସରକାରଙ୍କ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବ ଦଳ। ବିଜେପି ସପକ୍ଷରେ ଜନମତକୁ ଆହୁରି କରିବ ସୁଦୃଢ଼। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡେଜ୍।